ଆପଣ ମାନେ ଅନେକ ଭୂତ କାହାଣୀ ଶୁଣିଥିବେ, ଯେଉଁଥିରେ କିଛି ସତ ଆଉ କିଛି ମିଛ ମଧ୍ୟ ଥାଏ। ହେଲେ ଏମିତି କିଛି ହଣ୍ଟେଡ଼ ପ୍ଲେସ୍ ରହିଛି ଯେଉଁଠି ଆଜି ଯାଏଁ ବି ମିଛ ପ୍ରମାଣିତ ହୋଇପାରିନି, କାହିଁକି ନା ତା ପଛରେ ଅନେକ ଭୟଙ୍କର ଘଟଣାମାନ ଯୋଡ଼ି ହୋଇ ରହିଛି। ଆଜି ଆମେ ଏମିତି କିଛି ଭୟଙ୍କର ଘଟଣା କହିବାକୁ ଯାଉଛୁ, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେହି ସ୍ଥାନଟି ହେଉଛି ଯାହାକୁ ଆମେ ପଶ୍ଚିମବଙ୍ଗ ବା କୋଲକାତା କହିଥାଉ। କୋଲକାତାର ଅନେକ ସ୍ଥାନ ଅଛି ଯାହା ବିଶ୍ୱର 10 ହଣ୍ଟେଡ଼ ସ୍ଥାନ ମଧ୍ୟରେ ରହିଛି, ଆଉ ତାହା ହେଉଛି ହାଉଡ଼ା ବ୍ରିଜ। ଦର୍ଶକ ବନ୍ଧୁ, ହାଉଡ଼ା ବ୍ରିଜ ଏମିତି ଏକ ବ୍ରିଜ ଯେଉଁଥିରେ କୌଣସି ନଟ୍ ବୋଲ୍ଟ କିଛି ବି ନାହିଁ, କେବଳ ଦୁଇପଟେ ପିଲରରେ ଝୁଲନ୍ତା ଅବସ୍ଥାରେ ରହିଛି ଏହି ବ୍ରିଜଟି। ଏହି ବ୍ରିଜକୁ ନେଇ ରହିଛି ଅନେକଗୁଡ଼ିଏ ରହସ୍ୟ, ଏମିତିକି ଏହି ବ୍ରିଜରେ ନାଁକୁ ନେଲେ ମନରେ ଆସିଯାଏ ଛନକା। ଠିକ୍ ରାତି 12 ହେଲେ ଏହି ବ୍ରିଜରେ ଦୁଇ ପାର୍ଶ୍ୱକୁ ବନ୍ଦ କରି ଦିଆଯାଇଥାଏ। ଅନେକ ଲୋକ କୁହନ୍ତି ରାତି ହେଲେ ଏଠି ଶୁଣାଯାଏ କାହାର ବିକଳ କାନ୍ଦଣା ଶବ୍ଦ, ଆଉ ବେଳେବେଳେ ଶୁଣାଯାଏ କାହାର ହସିବାର ବିକଟାଳ ଶବ୍ଦ। ଆଉ ଏହି ଶବ୍ଦ ଏତେ ଭୟଙ୍କର ଥାଏ ଯେ କେହି ବି ଶୁଣେ ସେହି ସ୍ଥାନରୁ କିପରି ଆସିବ ସେୟା ହିଁ ଭାବିଥାଏ। ହେଲେ ଏହି ବିକଳ ଶବ୍ଦ କାହାର ଆଉ କାହିଁକି ଏପରି ଚିତ୍କାର କରୁଛି ତାହା କେହି ବି ଜାଣନ୍ତି ନାହିଁ। ହେଲେ ଅନେକ ଲୋକ କୁହନ୍ତି ହାଉଡ଼ା ବ୍ରିଜରୁ ଡେଇଁ ଅନେକ ଲୋକ ଆତ୍ମହତ୍ୟା କରିଛନ୍ତି, ଆଉ ଅନେକ ଯେଉଁମାନେ ସେଠି ପୂର୍ବପୁରୁଷ ଧରି ରହିଆସିଛନ୍ତି ସେମାନେ କୁହନ୍ତି ଏହି ବ୍ରିଜ ତିଆରି ବେଳେ ଅନେକ ନର ବଳି ମଧ୍ୟ ଦିଆଯାଇଛି। 1935 ମସିହାରେ ତିଆରି ହୋଇଥିଲା ହାଉଡ଼ା ବ୍ରିଜ। ଏହି ବ୍ରିଜଟି ହୁଗୁଳି ନଦୀ ଉପରେ ଅବସ୍ଥିତ, କୋଲକାତାରୁ ହାଉଡ଼ାକୁ ସଂଯୋଗ କରିଥାଏ ଏହି ବ୍ରିଜ। ଆଉ ରାତି ଅଧିକ ହେଲେ ସେହି ସବୁ ଆତ୍ମାମାନେ ଚିତ୍କାର କରିଥାନ୍ତି। ବାସ୍ତବରେ ଦେଖିବାକୁ ଗଲେ ସତରେ କ'ଣ ଏହି ବ୍ରିଜ ତିଆରି ବେଳେ ମଣିଷମାନଙ୍କୁ ବଳି ଦିଆଯାଇଥିଲା, ଏକଥା ମଧ୍ୟ କୁହାଯାଏ। ଏହି ବ୍ରିଜର ଗୋଟିଏ ଚାବି ମଧ୍ୟ ରହିଛି ଯାହା ଆଜି ଯାଏଁ ବି ଇଂରେଜମାନଙ୍କ ପାଖରେ ରହିଛି। ହେଲେ କାହିଁକି ସେ ଚାବିକୁ ଇଂରେଜମାନେ ଦେଉନାହାନ୍ତି, ଆଉ ସେ ଚାବି ପଛରେ ଥିବା ତାଲା ଏଯାଏଁ କେଉଁଠି, ଆଉ ସେ ତାଲା ପଡ଼ିଥିବା ଜାଗାରେ କ'ଣ ଲୁଚାଇ ରଖିଛନ୍ତି ଇଂରେଜମାନେ, ଏହା ପଛରେ ଅନେକ ରହସ୍ୟ ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଜାଣିନାହାନ୍ତି। କିନ୍ତୁ ଯେବେ ଏହି ବ୍ରିଜ ନିର୍ମାଣ ଚାଲିଥିଲା ସେତେବେଳେ ଇଂରେଜମାନେ କହିଥିଲେ 12 ହେଲେ ଏହି ବ୍ରିଜକୁ ବନ୍ଦ କରିଦେବ, ନହେଲେ ବ୍ରିଜଟି ଗଳି ପଡ଼ିବ। ହେଲେ ଏହା କହିନଥିଲେ ରାତି 12 ନା ଦିନ 12। ହେଲେ ଏହି ବ୍ରିଜରେ ଚାବି ଏବେ ବି ଇଂରେଜମାନଙ୍କ ପାଖରେ ଅଛି, ଆଉ ତାର ତାଲା ରହିଛି ବ୍ରିଜର ମଝି ଭାଗରେ। କାହିଁକିନା ସେତେବେଳେ ପ୍ଲାନ୍ କରାଯାଇଥିଲା ଯଦି ବ୍ରିଜ ତଳେ କୌଣସି ବଡ଼ ଜାହାଜ ଯାଏ ତାହେଲେ ସେହି ବ୍ରିଜ ମଝିରୁ ଖୋଲାଯାଇ ଦୁଇ ଭାଗ କରିଦିଆଯିବ, ଆଉ ଜାହାଜ ଯିବା ପରେ ବନ୍ଦ କରିଦିଆଯିବ। ହେଲେ ଇଂରେଜମାନେ ଏବେ ବି ଚାବି ଫେରେଇ ନାହାନ୍ତି। ସେତେବେଳେ କୋଲକାତାକୁ ହାଉଡ଼ାକୁ ଯିବା ଆସିବା ପାଇଁ କୌଣସି ବି ବାଟ ନଥିଲା, ଆଉ ହୁଗୁଳି ନଦୀରେ ଡଙ୍ଗାରେ ଯିବା ଆସିବା କରୁଥିଲେ ସ୍ଥାନୀୟ ବାସିନ୍ଦା। ଏହି ବ୍ରିଜଟି ସେହି ସମୟରେ ଇଂରେଜମାନେ ନିର୍ମାଣ କରିଥିଲେ, ଆଉ କୌଣସି ପିଲର ନ ରହି ସେମିତି ଝୁଲନ୍ତା ଅବସ୍ଥାରେ ରଖିବାକୁ ଇଂରେଜମାନେ ଶ୍ରମିକମାନଙ୍କୁ ଆଦେଶ ଦେଇଥିଲେ, ଆଉ ଠିକ୍ ସେୟା ହିଁ ହୋଇଥିଲା। ସେହି ହିସାବରେ ବ୍ରିଜଟି 280 ଫୁଟ ଉଚ୍ଚା ବିଶିଷ୍ଟ ଖମ୍ବ ଓ ଦୂରତା 1500 ଫୁଟ ରହିଛି, ଆଉ ତାହା ଝୁଲନ୍ତା ଅବସ୍ଥାରେ ହିଁ ଅଛି। ହେଲେ ଏଠି ଅନେକ ଲୋକ ଆଜି ବି ଅଧିକ ରାତି ହେଲେ ଚଳପ୍ରଚଳ କରିବାକୁ ଭୟ କରନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।